କଢ଼ି ଚୁରା, ଶାଗ ଭଜା, ଛତୁ ପୋଡ଼ା, ବାଇଗଣ ଟମାଟୋ ପୋଡ଼ା। ମାଟି ପାତ୍ରରେ ସଜାଯାଇଛି ପୁରା ଓଡ଼ିଆ ଘରର ସୁସ୍ୱାଦୁ ଖାଦ୍ୟ। ପୁଣି ତା ସାଙ୍ଗକୁ ମାଛ ଭଜା, ଚୁଙ୍ଗୁଡ଼ି ଘାଣ୍ଟ, ଚିକେନ୍ ପକୋଡ଼ା। କିଏ ପ୍ଲେନ୍ ପଖାଳ ଖାଇଲାଣି ତ ଆଉ କିଏ ଛୁଙ୍କ ଓ ଦହି ପଖାଳ। ଆପଣ ବି ଏସବୁ ଶୁଣିବା ପରେ ଜାଣିବାକୁ ଇଚ୍ଛା ହେଉଥିବ ଏସବୁ ମିଳୁଛି କେଉଁଠି। ନିଶ୍ଚୟ ଆମେ ଦେବୁ ଆପଣଙ୍କୁ ଏ ସୁସ୍ୱାଦୁ ଖାଦ୍ୟର ଠିକଣା। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ସାମନ୍ତ ବିହାର ସ୍ଥିତ ସୁପ୍ରସିଦ୍ଧ ରୋଜିସ୍ କିଚେନ୍ର କଥା। ଯେଉଁଠି ଗ୍ରାହକଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ଏଭଳି ସୁସ୍ୱାଦୁ ଖାଦ୍ୟ। କିଛିଦିନ ପରେ ଆସୁଛି ପଖାଳ ଦିବସ, ଯାହାକୁ ନେଇ ସବୁ ହୋଟେଲରୁ ବଡ଼ ରେଷ୍ଟୁରାଁରେ ଆରମ୍ଭ କଲେଣି ପ୍ରସ୍ତୁତି। ଆଧୁନିକତାର ଛାପରେ ହଜିଯାଉଛି ପଖାଳର ମହକ, ଯାହାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି ରୋଜିସ୍ କିଚେନ୍ର ମୁଖ୍ୟ ସରୋଜା ଚୌଧୁରୀ। ଆମର ଯେଉଁ କଳା ଆଉ ସୌନ୍ଦର୍ଯ୍ୟ ଆମର ଓଡ଼ିଶା ଭିତରେ ଅଛି, ଆମର ଯେଉଁ ଖାଇବା ପ୍ରଣାଳୀ ସବୁ ଅଛି, ଆଗରୁ ଯେଉଁ ଖାଉଥିଲେ ଆମେମାନେ, ଆଜି ମୁଁ ସେମିତି କରିଛି ଦହି ପଖାଳ ଗୋଟେ କରିଛି, ଆମ୍ବ କଷି, ଅଦା ଆଉ ଛୁଙ୍କ, ଭୃଷୁଙ୍ଗା ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେଇକରି ଗୋଟେ ପଖାଳ କରିଛି। କାହାଠୁ ପ୍ରେରଣା କ'ଣ ପାଇବି? ଏଇ ଓଡ଼ିଶାବାସୀ ହିଁ ମୋତେ ପ୍ରେରଣା ଯୋଗାଉଛନ୍ତି, ସେମାନେ ହିଁ ମୋତେ କହୁଛନ୍ତି। ମୁଁ ବର୍ତ୍ତମାନ ଚୁଡ଼ା, ଆମର ଗୋଟେ ଦେଖନ୍ତୁ କେତେ ହେଲ୍ଦି ଫୁଡ୍, ଗୋଟେ ଚୁଡ଼ା ଘଷା ଡାଲମା ମୋର ଥିଲା, କିନ୍ତୁ ଚୁଡ଼ା କଦମ ଆଉ ଡାଲମା ନଥିଲା। ମୁଁ ଯେମିତି ମେନୁ କାର୍ଡ଼ରେ ମୁଁ ଆଡ୍ କଲି, ଲୋକଙ୍କର ଚାହିଦା ବହୁତ ବଢ଼ିଯାଇଛି। ପୂର୍ବରୁ ପୁରୀ ଗଜପତିଙ୍କ ଠାରୁ ଆରମ୍ଭ କରି ମହାମହିମ ରାଜ୍ୟପାଳଙ୍କ ପାଖକୁ କ୍ଷୀର ପୋଡ଼ପିଠା ପଠାଇ ବେଶ ଚର୍ଚ୍ଚାରେ ରହିଥିଲେ ରୋଜି। ପରେ ବଲିଉଡ୍ ଷ୍ଟାର ଅଜୟ ଦେବଗନ ଓ କାଜଲ ଗୁରାଲ ମଧ୍ୟ ଅର୍ଡର କରିଥିଲେ। ଯେତେବେଳେ ସେ ରୋଷେଇ ଶିଖିନଥିଲେ, ସେହି ସମୟରେ ତାଙ୍କ ଶାଶୁ ତାଙ୍କୁ ରୋଷେଇ ଶିଖିବା ପାଇଁ ତାଗିଦ କରିଥିଲେ, ଯାହାର ଫଳ ଆଜି ତାଙ୍କୁ ମିଳିଛି ବୋଲି ସେ କହିଛନ୍ତି। ଏହାସହ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ମହିଳାଙ୍କୁ ବି ସ୍ୱାବଲମ୍ବୀ କରିଛନ୍ତି। ଦେଶ ବିଦେଶରେ ମଧ୍ୟ ଏ ପଖାଳର ଚାହିଦା ଖୁବ୍ ମାତ୍ରାରେ ଅଛି। ମୋର ବର୍ତ୍ତମାନ USA, ଅଷ୍ଟ୍ରେଲିଆ, UAE, କାନାଡ଼ା ସବୁକୁ ମୋର ବର୍ତ୍ତମାନ ଡ୍ରାଏ ଆଇଟମ୍ ଯାଉଛି। ପ୍ରତ୍ୟେକ ଡ୍ରାଏ ଆଇଟମ୍ରେ ବଡ଼ି ନିଶ୍ଚିତ ଭାବରେ ସେ ମେନୁ କାର୍ଡ଼ରେ ଥିବ, ଆରିସା ନିହାତି ଥିବ ଆଉ ଆଚାର ନିହାତି ଥିବ। ଏ ବଡ଼ି ଚୁରା ଖାଇବା ପାଇଁ ସମସ୍ତେ ପାଗଳ ହେଇଯାଉଛନ୍ତି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବି, ବାହାରେ ବି ଯେତେ ଓଡ଼ିଆମାନେ ସବୁ ଅଛନ୍ତି, ଏଇ ଓଡ଼ିଆ ଖାଦ୍ୟ ସମସ୍ତେ ପରଷନ୍ତୁ, ଆମର ଏଇ ଉତ୍କଳ ମାଟିକୁ ସତ ଧନ୍ୟ କରିଦେବା। ତାପରେ ଏସବୁ ତ ମ୍ୟାଡ଼ାମ୍ ହିଁ ଶିଖେଇଛନ୍ତି, କାହିଁକିନା ଆମର କ୍ଷୀର ପୋଡ଼ ପିଠା ବେଶୀ ଯାଉଛି, ତାପରେ କ୍ଷୀର ପୋଡ଼ ପିଠା ବହୁତ ଭଲ ଚାଲିଛି ଏବେ। ତାପରେ ମ୍ୟାଡ଼ାମ୍ଙ୍କ ବିଷୟରେ ତ ଯେତେ କହିଲେ କମ୍ ହେବ, ମ୍ୟାଡ଼ାମ୍ ହିଁ ତ ମ୍ୟାଡ଼ାମ୍ ନୁହଁ ମା ଆମର, ସେ ଆଉ ମ୍ୟାଡ଼ାମ୍ ହିଁ ଆମକୁ ସବୁକିଛି, ତାଙ୍କ ଦ୍ୱାରା ହିଁ ଆମେ ଚାଲିଛୁ। ରୋଷେଇ ପ୍ରାଣୀ ତ ମ୍ୟାଡ଼ାମ୍ଙ୍କଠୁ ସବୁକିଛି, ମ୍ୟାଡ଼ାମ୍ ହିଁ ସବୁକିଛି ଆମକୁ ଶିଖେଇଛନ୍ତି, କାହିଁକିନା ମ୍ୟାଡ଼ାମ୍ ହିଁ ଯେହେତୁ ଆମେ ତାଙ୍କ ଦ୍ୱାରା ହିଁ ଅଛୁ ନା, ତ ସେଥିପାଇଁକା ମ୍ୟାଡ଼ାମ୍ ସବୁକିଛି ଶିଖାନ୍ତି କି ସେଥିପାଇଁକା। ଆଉ ଏହି କିଚେନ୍ରୁ ଗ୍ରାହକ କେବଳ ଅନଲାଇନ୍ ଅର୍ଡର୍ କରିପାରିବେ, ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ଏହା ଉପଲବ୍ଧ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ନାୟକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।